ଆଜି ଆମ ସରକାରର ଇଏ ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଥିଲା ଏବଂ ଏ ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ସମସ୍ତ କ୍ୟାବିନେଟ୍ର ସଦସ୍ୟମାନେ ଉପସ୍ଥିତ ଥିଲେ। ଆମର ଜଣେ ସଦସ୍ୟ ପୂର୍ବତନ ଜଣେ ସଦସ୍ୟ ଡେପୁଟି ସିଏମ୍ କନକବଦନ ସିଂହଦେଓ ମହାଶୟ ସିଏ ଭିସି ମାଧ୍ୟମରେ ବଲାଙ୍ଗୀରରୁ ଯୋଡ଼ି ହୋଇଥିଲେ ଏବଂ ଏଥିରେ ପାଞ୍ଚଟି ପ୍ରସ୍ତାବ ଥିଲା ଏବଂ ଏ ପାଞ୍ଚଟି ପ୍ରସ୍ତାବ ଆଜି ଲମ୍ବା ସମୟ 3 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ହେଲା ପରେ ସବୁ ନିଷ୍ପତ୍ତି ଗୁଡ଼ିକ ଆମର ପ୍ରସ୍ତାବ ଗୁଡ଼ିକ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପ୍ରସ୍ତାବ ହେଲା ରାଜ୍ୟରେ ସର୍ବନିମ୍ନ ମଜୁରୀ ଯେଉଁ ସଂଶୋଧନ କରିବାର ଆବଶ୍ୟକତା ଥିଲା ତାହା ଆଜି ନିଷ୍ପତ୍ତି କ୍ରମେ ଆଜି ତାକୁ ସଂଶୋଧନ କରାଯାଇଛି। ସର୍ବନିମ୍ନ ମଜୁରୀ ଅଧିନିୟମ 1948ର ପ୍ରାବଧାନ ଅନୁଯାୟୀ ଆମର ଯେଉଁ ଅନୁସୂଚୀରେ ସର୍ବନିମ୍ନ ମଜୁରୀ ତା'ର ଧାର୍ଯ୍ୟ ସମୀକ୍ଷା ଓ ସଂଶୋଧନ କରିବାକୁ ରାଜ୍ୟ ସରକାର କ୍ଷମତାପ୍ରାପ୍ତ ଅଛନ୍ତି ତା ଉପରେ ଆଲୋଚନା କରାଯାଇଥିଲା ଏବଂ ବର୍ତ୍ତମାନର ସର୍ବନିମ୍ନ ମଜୁରୀର ସଂଶୋଧନ ସମ୍ପର୍କରେ ପ୍ରାପ୍ତ ହୋଇଥିବା ଆପତ୍ତି ଓ ପରାମର୍ଶଗୁଡ଼ିକ ଯତ୍ନର ସହ ବିଚାର କରିବା ପରେ ସରକାର ଅଣକୁଶଳୀ ଅର୍ଦ୍ଧକୁଶଳୀ କୁଶଳୀ ଏବଂ ଆପଣଙ୍କର ଉଚ୍ଚକୁଶଳୀ ଶ୍ରମିକମାନଙ୍କର ପାଇଁ ସର୍ବନିମ୍ନ ସମୟ ଭିତ୍ତିକ ଦୈନିକ ମଜୁରୀ ଯାହା ପୂର୍ବରେ ଥିଲା ଯଥାକ୍ରମେ ଆପଣଙ୍କର 352 ଟଙ୍କା ଥିଲା ତାହା 450 ଟଙ୍କାକୁ ବୃଦ୍ଧି କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଏଥିରେ 98 ଟଙ୍କା ବୃଦ୍ଧି କରାଯାଇଛି। ଆପଣଙ୍କର କୁଶଳୀ ତାଙ୍କର ପୂର୍ବରେ ଥିଲା 392 ଟଙ୍କା ଏଥିରେ 500 ଟଙ୍କା ବୃଦ୍ଧି କରାଯାଇଛି 500 ଟଙ୍କାକୁ ବୃଦ୍ଧି କରାଯାଇଛି ଯେଉଁଥିରେ କି 108 ଟଙ୍କା ଏଥିରେ ଅଧିକ ରଖାଯାଇଛି ଏବଂ ଆପଣଙ୍କର ଉଚ୍ଚକୁଶଳୀ କୁଶଳୀ ଯାହାକି ଆପଣଙ୍କର 442 ଟଙ୍କା ଥିଲା ତାକୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି ଏଥିରେ 108 ଟଙ୍କା ବୃଦ୍ଧି ହୋଇଛି ଏବଂ ଅତି ବା ଉଚ୍ଚକୁଶଳୀ ଯାହାକି ଆମର 502 ଟଙ୍କା ଥିଲା ତାକୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି ଏଥିରେ 98 ଟଙ୍କା ବୃଦ୍ଧି ହୋଇଛି ଏବଂ ଏହାକୁ ସର୍ବଶେଷ ସଂଶୋଧିତ ଖଣ୍ଡଭିତ୍ତିକ ସର୍ବନିମ୍ନ ମଜୁରୀ ହାରକୁ ଏହା ଆକ୍ଚୁଆଲି 25% ବୃଦ୍ଧି କରାଯାଇଛି। ଦ୍ୱିତୀୟ ପ୍ରସ୍ତାବଟି ଥିଲା ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନରେ ଥିବା ଆମର ଓଡ଼ିଆ ଅସ୍ମିତା ନିମିତ୍ତ ଏବଂ ଏଥିରେ ଆଜି ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି ସେଥିରେ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଓଡ଼ିଶାର କଳା ସାହିତ୍ୟ ସ୍ଥାପତ୍ୟ ସଂସ୍କୃତି ଐତିହ୍ୟର ପ୍ରଚାର ପ୍ରସାରକୁ ପ୍ରୋତ୍ସାହିତ କରିବା ପାଇଁ ଏଥିରେ ଆଜିର କ୍ୟାବିନେଟ୍ ବୈଠକରେ ଗୋଟିଏ ଓଡ଼ିଆ ଅସ୍ମିତା ପାଇଁ ପ୍ରାରମ୍ଭିକ ଭାବରେ ଗୋଟିଏ ସ୍ୱତନ୍ତ୍ର ପାଣ୍ଠି ବା କର୍ପସ୍ ଫଣ୍ଡ ଗଠନ କରାଯାଇଛି ସେଥିରେ 200 କୋଟି ଟଙ୍କା ରଖାଯାଇଛି। ଏ ସ୍ୱତନ୍ତ୍ର ପାଣ୍ଠି ବା କର୍ପସ୍ ଫଣ୍ଡରେ ବିଶେଷ କରିକି
ଓଡ଼ିଆ ଅସ୍ମିତା ଭବନ ଗଠନ କରିବା, ଓଡ଼ିଆ ଅନୁବାଦ ଏକାଡେମୀ ପ୍ରତିଷ୍ଠା, ବିଶ୍ୱସ୍ତରୀୟ ତାଳପତ୍ର ପୋଥି ସଂଗ୍ରହାଳୟ ପ୍ରତିଷ୍ଠା, ପାଇକ ବିଦ୍ରୋହ ସ୍ମାରକୀର ଉନ୍ନତିକରଣ, ବାଲିଯାତ୍ରାକୁ ଆନ୍ତର୍ଜାତୀୟ ମାନ୍ୟତା ପାଇଁ ପ୍ରୟାସ, କଳାକାର ଗୌରବ ନିଧି ଯୋଜନା, ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ପ୍ରଶିକ୍ଷଣ ନିମନ୍ତେ ଆର୍ଥିକ ପ୍ରୋତ୍ସାହନ, ଜାତୀୟ ବିଶ୍ୱବିଦ୍ୟାଳୟ ଓ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା, ଜିଲ୍ଲାସ୍ତରୀୟ ଇ ଗ୍ରନ୍ଥାଳୟ, ଇ ଲାଇବ୍ରେରୀର ସ୍ଥାପନ, ସାଂସ୍କୃତିକ ଦଳ ପରିଚାଳନା ବ୍ୟବସ୍ଥା, CTMSର ଉନ୍ନତିକରଣ ନିମିତ୍ତ ସ୍ଥିର କରାଯାଇଛି। ଏ ସମ୍ବନ୍ଧୀୟ ଡିଟେଲ ଗାଇଡ଼ଲାଇନ ପ୍ରସ୍ତୁତ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଗଲା ଏବଂ ଏକ୍ସପର୍ଟମାନଙ୍କୁ ନେଇ ଏକ କମିଟି ଗଠନ କରାଯିବ। ଭବିଷ୍ୟତରେ ଆବଶ୍ୟକତା ଅନୁସାରେ କର୍ପସ ଫଣ୍ଡର ଆକାର ମଧ୍ୟ ବୃଦ୍ଧି କରାଯିବ। ପ୍ରସ୍ତାବିତ ସୁପାରିଶକୁ ଆହୁରି ବ୍ୟାପକ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ପ୍ରଦାନ କଲେ। ତୃତୀୟ ପ୍ରସ୍ତାବଟି ସ୍କୁଲ ଏବଂ ମାସ୍ ଏଜୁକେସନ୍ ଏ ବିଭାଗର ଯେଉଁ ରାଜ୍ୟରେ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମନ୍ତେ 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ନିମନ୍ତେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ବିଜ୍ଞାପନ ପ୍ରକାଶ କରାଯାଇଥିଲା। ଏ ମାମଲାର ବିଚାର କରି ରାଜ୍ୟର ମାନ୍ୟବର ଉଚ୍ଚ ନ୍ୟାୟାଳୟ କମ୍ପ୍ୟୁଟର ବେସ୍ ଟେଷ୍ଟ CBTର ପରୀକ୍ଷା ଫଳ ଆଧାରରେ ଆବେଦନକାରୀଙ୍କର ଯୋଗ୍ୟତା ଭିତ୍ତିକ ତାଲିକା ପ୍ରସ୍ତୁତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ନିର୍ଦ୍ଦେଶନାମା ଅନୁଯାୟୀ ଆବେଦନକାରୀଙ୍କର ଯୋଗ୍ୟତା ଭିତ୍ତିକ ତାଲିକା ପ୍ରସ୍ତୁତ କରାଯାଇଅଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଦ୍ୱାରା 18,788 ପ୍ରାର୍ଥୀଙ୍କ ଚୟନ ତାଲିକା ପ୍ରକାଶ ନିମନ୍ତେ ପ୍ରସ୍ତାବ ଆଜି ରାଜ୍ୟ କ୍ୟାବିନେଟ୍ର ସୂଚନା ଓ ମାର୍ଗଦର୍ଶନ ନିମନ୍ତେ ତାକୁ ଉପସ୍ଥାପନା କରାଯାଇଥିଲା। ଚୟନ ତାଲିକାରେ ଅନ୍ତର୍ଭୁକ୍ତ ପ୍ରାର୍ଥୀମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କ୍ୟାବିନେଟ୍ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ପ୍ରସ୍ତାବଟି ହେଉଛି ଜଳସମ୍ପଦ ବିଭାଗର ଉଠା ଜଳସେଚନ ପ୍ରକଳ୍ପକୁ ସଚଳ ଏବଂ ପୁରୁଣା ସଚଳ ପ୍ରକଳ୍ପକୁ ଦୃଢ଼ୀକରଣ ଯୋଜନାର ଅନୁମୋଦନ। ଏଥିରେ ଆପଣଙ୍କର ଅଚଳ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପକୁ ସଚଳ ପୁରୁଣା ସଚଳ ପ୍ରକଳ୍ପର ଦୃଢ଼ୀକରଣ ଯୋଜନା ମାଧ୍ୟମରେ 2,065 ଗୋଟି ଅଚଳ ପ୍ରକଳ୍ପକୁ ସଚଳ କରାଯାଇ ଅପାତତ 69,292 ହେକ୍ଟର ଚାଷ ଜମିକୁ ପୁନର୍ଜଳସେଚନ ଏବଂ 10,152 ଗୋଟି ପୁରୁଣା ସଚଳ ପ୍ରକଳ୍ପର ସୁଦୃଢ଼ୀକରଣ କରାଯାଇ ପ୍ରାୟ 2,26,888 ହେକ୍ଟର ପରିମିତ ସେଚାଞ୍ଚଳ ଚାଷ ଜମିକୁ ଜଳସେଚନ କ୍ଷମତା ସହିତ ଜଳସେଚନର ସୁଉପଯୋଗରେ ସମତା ଆଣିବା ଲକ୍ଷ୍ୟରେ ଯୋଜନାଟିକୁ ହାତକୁ ନିଆଯାଇଅଛି, ଯାହାଦ୍ୱାରା ଅଚଳ ପ୍ରକଳ୍ପର ପୁନରୁଦ୍ଧାର ସହିତ ପ୍ରକଳ୍ପଗୁଡ଼ିକୁ ଅଚଳ ହେବାର ସମ୍ଭାବନାକୁ ରୋକାଯାଇପାରିବ। ସେଥିପାଇଁ ଆଗୁଆ ଭାବରେ ଏହାକୁ କାର୍ଯ୍ୟକ୍ରମ କରିବା ପାଇଁ ଆଜି କ୍ୟାବିନେଟ୍ରେ ଆଲୋଚନା କ୍ରମେ ନିଷ୍ପତ୍ତି ନିଆଯାଇଛି। ଆଜି କ୍ୟାବିନେଟ୍ ଜଳସମ୍ପଦ ବିଭାଗର ଉକ୍ତ ଯୋଜନା ମାଧ୍ୟମରେ ଆସନ୍ତା 5 ବର୍ଷ ଆର୍ଥିକ ବର୍ଷ 2024-25 ଠାରୁ 2028-37 ପର୍ଯ୍ୟନ୍ତ ସେ ମଧ୍ୟରେ ମୋଟ 1,84,38,00,000 ଟଙ୍କାର ରାଜ୍ୟର ନିଜସ୍ୱ ସମ୍ବଳରୁ ବିନିଯୋଗ କରାଯିବା ପାଇଁ ଆଜି ଏ ପ୍ରସ୍ତାବଟିକୁ ଅନୁମୋଦନ କରାଯାଇଛି।
ଏବଂ ଆପଣଙ୍କର ପଞ୍ଚମ ପ୍ରସ୍ତାବଟି ପିଏମ୍ କିଷାନରୁ ଯେଉଁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ସମ୍ବନ୍ଧରେ 18/2024 ରିଖରେ ପିଏମ୍ କିଷାନର 17ତମ କିସ୍ତି ପ୍ରଦାନ କରିବା ଅବସରରେ ରାଜ୍ୟରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ପିଏମ୍ କିଷାନ ଯୋଜନାର ମାର୍ଗଦର୍ଶିକା ଅନୁଯାୟୀ ସାମିଲ କରିବା ପାଇଁ ଯେଉଁ ବରଗଡ଼ଠାରେ ଏହାକୁ ଘୋଷଣା କରାଯାଇଥିଲା ସେହି ଅନୁସାରେ ଆଜି ତାକୁ କ୍ୟାବିନେଟ୍କୁ ଅଣାଯାଇଥିଲା। ଏଥିରେ ରାଜ୍ୟର ସମସ୍ତ କୃଷକ ପରିବାରଙ୍କୁ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା କେନ୍ଦ୍ର ସରକାରଙ୍କର ମାର୍ଗଦର୍ଶିକା ଅନୁଯାୟୀ ବିବେଚନା କରାଯିବ। ଏଥିନିମନ୍ତେ ରାଜ୍ୟରେ ଏକ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ବର୍ତ୍ତମାନ ମିଡ଼ିୟମ୍, ଲାର୍ଜ ଏବଂ ସହରାଞ୍ଚଳରେ ରହୁଥିବା କୃଷକମାନେ ପିଏମ୍ କିଷାନରୁ ବଞ୍ଚିତ ଅଛନ୍ତି। ଆଜିର ନିଷ୍ପତ୍ତି ପରେ ଏ ସମସ୍ତ ବର୍ଗର ଅର୍ଥାତ୍ ମିଡ଼ିୟମ୍, ଲାର୍ଜ ଏବଂ ସହରାଞ୍ଚଳରେ ରହୁଥିବା ଚାଷୀ ଯୋଗ୍ୟ ବିବେଚିତ କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ କୃଷି ବିଭାଗକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଏଥିରେ ତାଙ୍କୁ ପରାମର୍ଶ ଦିଆଗଲା ଏବଂ ଯାହା ଆଶା କରାଯାଉଛି ଏଥିରେ 5 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଚାଷୀ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ କିନ୍ତୁ ତତ୍କାଳୀନ ସରକାର ଯେଉଁ କାଳିଆ ଯୋଜନାର କ୍ରାଇଟେରିଆ ଅନୁସାରେ ମଧ୍ୟ ପିଏମ୍ କିଷାନର ଚାଷୀ ପିଏମ୍ କିଷାନରେ ଏଇ ଚାଷୀମାନେ ହିଁ ପାଇବା ପାଇଁ ଯେଉଁ କ୍ରାଇଟେରିଆ ରଖିଦେଇଥିଲେ ସେଥିପାଇଁ ଆପଣଙ୍କର ଏମାନେ ବଞ୍ଚିତ ହୋଇଥିଲେ ଏବଂ ସେଇଟାକୁ ଆମେ ଆଜି ଏ ହର୍ଡଲ୍ସକୁ ଆମେ ଉଠାଇଦେଲୁ ଏବଂ ଯାହା ପିଏମ୍ କିଷାନର ଗାଇଡ଼ଲାଇନ୍ ଅଛି ସେହି ଆଧାରରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିକି 6 ଲକ୍ଷ ପର୍ଯ୍ୟନ୍ତ ଚାଷୀଙ୍କୁ ସେଥିରେ ଯୋଗ୍ୟ ହିତାଧିକାରୀ ତାଲିକାରେ ପ୍ରବେଶ କରାଯିବ ଏବଂ ସେମାନଙ୍କୁ ଆସନ୍ତା ଦିନମାନଙ୍କରେ ଯେତେବେଳେ ଘୋଷଣା ହେବ ପରବର୍ତ୍ତୀ ଫେଜ୍ର ସେଥିରେ ସେମାନେ ଅଧିକ 6 ଲକ୍ଷ ଅନ୍ତର୍ଭୁକ୍ତ ହେବେ ଏବଂ ଏମାନେ ଇଏ ସୁବିଧା ପାଇପାରିବେ। ଏଣୁ ଆଜି ଏ କ୍ୟାବିନେଟ୍ର କ୍ୟାବିନେଟ୍ ଦ୍ୱିତୀୟ କ୍ୟାବିନେଟ୍ ବୈଠକର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହୋଇଥିଲା ତା ଉପରେ ଆମେ ତାଙ୍କୁ ଆଜି ସମ୍ପୃକ୍ତ ବିଭାଗକୁ ପରାମର୍ଶ ଦେଇଛୁ ଏବଂ ତାକୁ କିଭଳି ଭାବରେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସରକାର ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି। ଆଜିର ନିଷ୍ପତ୍ତି ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ଅନେକ କାର୍ଯ୍ୟକ୍ରମ ଅଛି ଯାହାକି 100 ଦିନର ଯେଉଁ କାର୍ଯ୍ୟକ୍ଷେତ୍ରଟା ଅଛି ଆମ ନୂଆ ସରକାରର ଏଥିରେ ମଧ୍ୟ ଅନେକ ଗୁଡ଼ିଏ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ବା ଲଞ୍ଚିଂ ତାର କରାଯିବାର ମଧ୍ୟ ବ୍ୟବସ୍ଥା ଅଛି। ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଆଜି ପ୍ରେସ୍ ବିଜ୍ଞପ୍ତିରେ ଯେଉଁ କଥା ଆଜି ଆମେ ରଖିଲୁ ତା ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନଙ୍କର ପାଖକୁ ଏ ବାର୍ତ୍ତା ନିଶ୍ଚିତ ଭାବରେ ଯିବ। ସେଥିପାଇଁ ଆପଣମାନଙ୍କ ପାଖରେ ମଧ୍ୟ ଆମେ ଏ କଥାକୁ ରଖିକି ଆପଣମାନଙ୍କୁ ଅନୁରୋଧ କଲୁ ନିଶ୍ଚିତ ଭାବରେ ତାକୁ ତଳକୁ ପହଞ୍ଚାଇବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।